ଜୟ ଶ୍ରୀରାମ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ, ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ରିତୁ। ଆଜି କାବୁଲି ଚଣା ରେସିପି ଦେଖେଇବି, ସିଏ ବି ଚାହା ସହିତ ବନେଇବା। ତ ଚାଲନ୍ତୁ ଦେଖିବା ଏଇ ନୂଆ ରେସିପିଟା କେମିତି ବନୁଛି ଆଉ କେମିତି ଲାଗୁଛି। ଟେଷ୍ଟ କରିବେ ଆପଣ ଘରେ ବନେଇକି ଯେତେବେଳେ ଖାଇବେ। ତ ତା ପାଇଁ ଆମେ ନେଇଯିବା, ଦେଖନ୍ତୁ, ଫାଳେ ପପୟା ନେଇଛି ମୁଁ ଆଉ 3ଟା ଆଳୁ ଛୋଟ ଛୋଟ ନେଇଛି। ତାକୁ ଏବେ କାଟି ନେବା ଭଲସେ। ଦେଖନ୍ତୁ, ମୁଁ କାଟି ନେଇଛି। ଆଉ ଅଳ୍ପ, ମାନେ ଆପଣ ଚାହିଁଲେ ପପୟା ଆଉ ଆଳୁକୁ ସ୍କିପ୍ ବି କରିପାରିବେ, ଖାଲି ଚଣାରେ ବି ବନେଇ ପାରିବେ। ଚଣା ମସଲା ଯେଉଁଟା, ସେମିତି ବି ବନେଇ ପାରିବେ। ଯେହେତୁ ଆଗରୁ ବି କହିଛି ଭିଡ଼ିଓରେ, ମୋତେ ଟିକେ ଆଳୁ ଭଲ ଲାଗେ, ତ ମୁଁ ସେଇଥିପାଇଁ ଆଳୁ ଦେଇଦେଇଛି। 2ଟା ଛୋଟ ଛୋଟ ପିଆଜକୁ କାଟିକି ନେଇଛି, ରସୁଣ ଆଉ ଅଦା ନେଇ ନେଇଛି। ଏବେ ପ୍ରେସର୍ ବସେଇକି ଲୁଣ ଆଉ ହଳଦୀ ଆଉ ପାଣି ଟିକେ ଦେଇକି ଆମର ପପୟା ଆଉ ଆଳୁକୁ ଆଗେ ସିଝେଇ ନେବା। ଚଣା ସହିତ ସିଝେଇବାନି। ଚଣା ସହିତ ସିଝେଇଲେ ସେ ପୁରା ମେଲ୍ଟ ହେଇଯିବ, ପୁରା ଖିରି ହେଇଯିବ। ସେଥିପାଇଁ ତାକୁ ଫାଷ୍ଟ ମୁଁ ଲୁଣ ହଳଦୀ ପକାଇକି ମୁଁ ସିଝେଇ ନେଇଛି। ଦେଖନ୍ତୁ, ସିଝେଇ ସାରିଲା ପରେ କାଢ଼ି ଦେଇଛି। କାଢ଼ି ଦେଇ ସାରିକି ଆଉ ଥରେ ପ୍ରେସର୍ ବସେଇକି 3 ଚାମଚ ତେଲ ଦେଇଛି। ଯେଉଁ 2ଟା ପିଆଜ କାଟିକି ରଖିଥିଲି, ତାକୁ ବାଟି ନେଇଛି। ଏବେ 3 ଚାମଚ ତେଲ ପ୍ରେସରରେ ଦେଇଛି ମୁଁ। ଆଉ ଫାଷ୍ଟ 1 ଚାମଚ ପକାଇ ସାରିଲା ପରେ ମନେ ପଡ଼ିଲା, ଏ ଭିଡ଼ିଓ ତ କରିନି। ତ ସେଥିପାଇଁ ପୁଣି 2 ଚାମଚ ପକାଇକି ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇଛି। ଏବେ ପିଆଜକୁ ପକାଇଦେବା। ପିଆଜକୁ ପକାଇ ଦେଇକି ତାପରେ ଗ୍ରାଇଣ୍ଡରଟା ଟିକେ ଧୋଇଦେବା। ଗ୍ରାଇଣ୍ଡର ଜାର୍ଟା ଧୋଇ ଦେଇକି ଟିକେ ପାଣି ଦେଇ ଦେଇଛି। ଆଉ ଆପଣମାନେ ଏଠି ଗୋଟେ କଥା ମନେ ରଖିଥିବେ, ପିଆଜକୁ ବଟା ହେଲେ ମଧ୍ୟ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ଭାଜିବେ। ସେ ପାଣି ମରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିବ, ସେତେ ପର୍ଯ୍ୟନ୍ତ ଭାଜିବେ। ଏବେ ରସୁଣ ଛଡ଼େଇକି ରଖିଥିଲି। ମସଲା ଯେତିକି ଆବଶ୍ୟକ ପରିମାଣରେ, ବହୁତ କମ୍ ମସଲା ଦେବେ, ଦେଲେ ଭଲ ଲାଗିବ ବେଶୀ। ଆଉ ଅଦା ଅଳ୍ପ ଟିକେ ଆଉ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ମୁଁ ରଖିଛି। ସେ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ତା ଦେହରେ ପକାଇ ଦେଇଛି। ଏପଟେ ଦେଖନ୍ତୁ, ପାଣି ମରିଯାଇଛି, ପିଆଜରେ ପାଣି ମରିଯାଇଛି। ମୁଁ କିଛି ବି ଲୁଣ ହଳଦୀ ଦେଇନି। ଲୁଣ ହଳଦୀ ଦେଲା ମାନେ ତା'ର କଲର୍ ଜଣା ପଡ଼ିବନି, ତ ସେମିତି ଖାଲି ହିଁ ଭାଜିବେ। 2ଟା ଗୋଟା ଧଣିଆ ଦେଇଛି ବାଟିବା ପାଇଁ। ଅଦା, ରସୁଣ, ବିଲାତି ଆଉ ଗୋଟା ଧଣିଆ। ଏବେ ତାକୁ ଗ୍ରାଇଣ୍ଡରରେ ଭଲସେ ପ୍ଲେନ୍ କରିକି, ପୁରା ପ୍ଲେନ୍ କରିକି, ଚିକଣ କରିକି ବାଟି ନେବେ। ବାଟି ସାରିଲା ପରେ ଏବେ ଦେଖନ୍ତୁ, ଆମର କ୍ୟାପ୍ସିକମ୍ 2ଟା ଅଳ୍ପ ଟିକେ କାଟିକି ନେଇଛି। ଏବେ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ଖାଲି, ଆଉ ଟିକେ ଜଷ୍ଟ ହେଇଗଲେ ଆମେ ସେ ଯେଉଁ ବାଟିକି ରଖିଥିବା ମସଲାକୁ ପକାଇଦେବା। ପିଆଜ ଆପଣ ମନେ ରଖିଥିବେ, ସବୁବେଳେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ, ବଟା ହେଲେ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଏବେ ଦେଖନ୍ତୁ, ପୁରା ହେଇଯାଇଛି। ଆଉ ଏବେ ବାଟିକି ରଖିଥିବା ମସଲାକୁ ମୁଁ ଦେଇଦେଇଛି। ଆଉ ଟିକେ ଗ୍ରାଇଣ୍ଡର ଜାର୍ଟା ଧୋଇକି ଟିକେ ପାଣି ଦେଇଦେଇଛି, ନଷ୍ଟ କରିବି ନା। ତ ଏବେ ଲୁଣ ଆଉ ହଳଦୀ ଯେତିକି ଚଣା ପାଇଁ ଦରକାର। ଆମେ ପପୟା ଆଉ ଆଳୁରେ ପକାଇ ସାରିଥିଲି ଲୁଣ ହଳଦୀ। ଏବେ ଚଣା ପାଇଁ ଯେତିକି ଦରକାର, ଏକାଥରେ ମସଲାରେ ମୁଁ ସେତିକି ଦେଇଦେଇଛି। ଏପଟରେ ଗ୍ୟାସ୍ ବସେଇକି ଗୋଟେ ସିଲଭର କଂସାରେ ଦେଖନ୍ତୁ, ପାଣି ଦେଇକି ଚାହା ପତି ପକାଇ ନେଇଛି। ଚାହା ପତି ସହିତ ମନେ ରଖିଥିବେ, ଖଣ୍ଡେ ଡାଲଚିନି ପକାଇଦେବେ, ହେଲେ ତା'ର ବାସ୍ନା ବହୁତ ସୁନ୍ଦର ଆସେ। ଏପଟେ ମସଲା ଆମର ହେବାକୁ ଲାଗିଛି, ଏପଟେ ଚାହା ଆମର ଫୁଟିଲାଣି। 2 କପ୍ ପାଣି ମୁଁ ଦେଇଥିଲି। 2 କପ୍ ପାଣିରେ ଚାହା ପତି ପକାଇଥିଲି। ଆପଣ ତାକୁ ଫୁଟେଇବେ, ମାନେ ଦେଢ଼ କପ୍ କି 1 କପ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଫୁଟେଇବେ, ଯେମିତି ତା'ର ଚାହା ପତିର କଲର୍ଟା ପୁରା ମାନେ ଭର ଭରକି ଆସିବ, ମାନେ ବହୁତ ପୁରା ରେଡ଼ିସ୍ କଲର୍ ହେଇକି ଆସିବ। ତ ହେଲା, ଏବେ ମସଲା ଆମର ହେଇଯାଇଛି। ଏବେ ମୁଁ ସିମ୍ରେ କରିଦେଇଛି, ସେ ଫୁଟି ଚାଲିଛି। 1 କପ୍ ହେବା ଯାଏଁ ତାକୁ ଫୁଟେଇବି। ଏବେ ଦେଖନ୍ତୁ, କଲର୍ ଆସିଲାଣି, ଅରେଞ୍ଜ କଲର୍ ଟିକେ ଦେଖାଉଛି, କିନ୍ତୁ ୟା ପରେ ପୁରା ରେଡ଼୍ କଲର୍ ଆସିଯିବ। ଚାହା ସହିତ ଡାଲଚିନି ଫୁଟିଲା ବେଳକୁ ବାସ୍ନା ବହୁତ ସୁନ୍ଦର ହେଉଛି। ଏପଟେ ମସଲା ମୋର କଷି ହେଇଯାଇଛି ଆଉ ତେଲ ମୁଁ ବହୁତ କମ୍ ଦେଇଛି। ଦେଖନ୍ତୁ, ସେଥିପାଇଁ ନନଷ୍ଟିକ୍ ହେଇକି ବି ସେ ଲାଗିଯାଉଛି ତଳେ। ସେଥିପାଇଁ ତେଲ, ଏବେ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ବି ପକାଇ ପାରିବେ, ୟା ତ କଞ୍ଚା ଲଙ୍କା ବି ପକାଇ ପାରିବେ। ଯେହେତୁ ଆମ ଘରେ ରାଗ ପ୍ରାୟ କେହି ଖାଆନ୍ତିନି, ସେଥିପାଇଁ ମୁଁ ଲଙ୍କା ପକାଇ ନାହିଁ। ଆପଣ ଚାହିଁଲେ ରାଗ ଆପଣଙ୍କୁ ଯେତିକି ଆବଶ୍ୟକ ପକାଇ ପାରିବେ। ଏବେ ଭିଜେଇକି ରଖିଥିବା ବଡ଼ ଚଣାକୁ ଧୋଇ ଧାଇକି ରଖିଥିଲି, ତାକୁ ପକାଇ ନେଇଛି। ଆଉ ପକାଇକି ମସଲା ସହିତ ଭଲସେ ଗୋଳେଇ ନେଇଛି। ଏବେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି ତାକୁ ଭଲସେ ଗୋଳେଇ ନେବା। ଏବେ ଟିକେ ସମୟ ତାକୁ ଫୁଟିବା ଯାଏଁ ଛାଡ଼ିଦେବା, ସେ ଯେମିତି ଭଲସେ ଫୁଟିଯିବ ପୁରା। ଏବେ ଦେଖନ୍ତୁ, ଟିକେ ଟିକେ ଫୁଟ ଆସିଛି। ଚାହା ପତି ଯେଉଁ ରଖିଥିଲି, ତାକୁ ଗୋଟେ ଛଙ୍କା ଦେଇକି, ପତି ସହ ପକାଇବେନି, ଯେଉଁ ପାଣିଟା ଚାହାରେ ଯେଉଁ ମାନେ ଚାହାଟା ଯେଉଁଟା ପତି ଛାଡ଼ିକି ପାଣିଟା ତା'ର, ସେଇଟାକୁ ତା ଦେହରେ ମୁଁ ଢାଳି ଦେଇଛି। ଏବେ ଦେଖନ୍ତୁ, ପୁରା କଲର୍ ଦେଖନ୍ତୁ କେମିତି ଆସିଛି। ଆହୁରି ସୁନ୍ଦର ଦେଖାଯିବ ଯେତେବେଳେ ସେ ସିଝି ସାରିବ। ଚାହା ପତି ସହିତ ଯେତେବେଳେ ଆପଣ ଖାଇବା ସୋଢ଼ା ପକାଇବେ, ଯେଉଁଟା ଆମର ମିଠା ସୋଢ଼ା, ଖାଇବା ସୋଢ଼ା। ଏବେ ଦେଖନ୍ତୁ, ଫୁଟି ଆସିଲାଣି। କଲର୍ ବହୁତ ସୁନ୍ଦର ଦେଖାହେଉଛି, ପୁରା ରେଡ଼୍ କଲର୍ ହେଇଛି ଆଉ ଗ୍ରୀନ୍ କଲର୍ କ୍ୟାପ୍ସିକମ୍। ତା ସହିତ ଟିକେ ଗରମ ମସଲା ମୁଁ ଦେଇଦେଇଛି। ଯେତେବେଳେ ଚାହା ପତି ସହିତ ଖାଇବା ସୋଢ଼ା ପଡ଼େ, ତା'ର ରିଆକ୍ସନ୍ ଅଲଗା ଆସେ। ଏବେ ଦେଖନ୍ତୁ, ମୁଁ ଖାଇବା ସୋଢ଼ା ଟିକେ ପକାଇ ଦେଇଛି ଆଉ ସେଥିପାଇଁ ମାନେ ବବୁଲ୍ସ ସବୁ ଉଠିଛି ଉପରକୁ। ଏବେ ସାଙ୍ଗେ ସାଙ୍ଗେ ଆପଣ ଢାଙ୍କୁଣୀ ଦେଇଦେବେ। ଯେତେ ଶୀଘ୍ର ଖାଇବା ସୋଢ଼ା ପକାଇବେ, ସେତେ ଶୀଘ୍ର ଢାଙ୍କୁଣୀ ଦେଇଦେବେ। ଏବେ ଢାଙ୍କୁଣୀ ମୁଁ ଦେଇଦେଇଛି। ଏବେ ଦେଖନ୍ତୁ, ଦୁଇଟା ସିଟି ପରେ, ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ହେଲେ ମୋ ପ୍ରେସରରେ ହେଇଯାଉଛି ଚଣା। ଆଉ ଆପଣଙ୍କ ପ୍ରେସର୍ ଅନୁଯାୟୀ ଆପଣ ଦେବେ। ମୁଁ ଦୁଇଟା ସିଟି ମାରିଛି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ ତା'ର ଟେକ୍ସଚର୍, ଏକଦମ ବହୁତ ସୁନ୍ଦର ବାସ୍ନା ଆଉ ବହୁତ ବଢ଼ିଆ ହେଇଥିଲା। ଆପଣ ଯଦି ଚାହିଁବେ, ଏମିତି ଖାଲି ଚଣାକୁ ବି ରୁଟି ସହିତ ଖାଇପାରିବେ, ନହେଲେ ଆଳୁ ଆଉ ପପୟା ପକାଇକି ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ମୁଁ ଆଉ ଥରେ ଗ୍ୟାସ୍ ଲଗାଇ ନେଇଛି ଫୁଟାଇବା ପାଇଁ ଟିକେ। ଯେହେତୁ ପପୟା ଆଉ ଆଳୁ ପକାଇମି, ସେଥିପାଇଁ ଦେଖନ୍ତୁ, ପୁରା ମାନେ ବହୁତ ସ୍ମୁଥଲି ସିଝି ଯାଇଛି, ବହୁତ ସ୍ମୁଥଲି ସିଝିଛି। ଯେହେତୁ ଚାହା ପତି ଆଉ ଆମର ଖାଇବା ସୋଢ଼ା ଦିଆହେଇଛି, ସେଥିପାଇଁ ବହୁତ ସ୍ମୁଥଲି ସେ ସିଝିଛି ଆଉ ବହୁତ ସୁନ୍ଦର ବି ଦେଖାହେଉଛି। ବାସ୍ନା ବି ପୁରା ଅଥେଣ୍ଟିକ୍ ଅଛି। ଆପଣମାନେ ଚାହିଁଲେ ଏମିତି ବି ତାକୁ ଖାଇପାରିବେ। ଏବେ ମୁଁ ଆଳୁ ଆଉ ପପୟାକୁ ପକାଇ ଦେଇଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି କି ନାହିଁ, ଆପଣମାନେ ସମସ୍ତେ ପ୍ଲିଜ୍ ସେୟାର କରିବେ। ଆଉ ଘରେ ରାନ୍ଧିକି ଯଦି ଖାଉଛନ୍ତି, ତାହେଲେ ଟେଷ୍ଟ କେମିତି ଲାଗୁଛି, ପୁଣି ଆଉ ଥରେ ୟୁନିକ୍ ଟେଷ୍ଟ 55 ସର୍ଚ୍ଚ କରିକି ମୋ ଚ୍ୟାନେଲକୁ ଆସନ୍ତୁ ଆଉ ମୋତେ କମେଣ୍ଟ କରିକି ନିହାତି ପ୍ଲିଜ୍ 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 ଜଣାନ୍ତୁ। ଏବେ ପ୍ୟାନ୍ ବସେଇକି ଅଳ୍ପ କିଛି କସ୍ତୁରୀ ମେଥି ଆମର ପତ୍ର ନେଇ ନେଇଛି। ମୁଁ ଟିକେ ସାଲୋ ଫ୍ରାଏ କରିଦେଇଛି, ମାନେ ହାଲକା ଟିକେ ଫ୍ରାଏ କରିଦେଇଛି। ଫ୍ରାଏ କଲା ପରେ ତାକୁ ଗୁଣ୍ଡ କରିକି ପକାଇ ଦେଇଛି। ଫ୍ରାଏ କରିଦେଲେ ସେଇଟା ଟିକେ ବହୁତ ବଢ଼ିଆ ସେ ପୁରା ଗୁଣ୍ଡ ହେଇଯାଏ। ଆପଣ ଥରେ ପକାଇକି ଦେଖିବେ ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ ଆସେ ମେଥି ପତ୍ରର। ତ ମୁଁ ଏମିତି ଭାଜି ନେଇଛି। ଖାଲି ହାଲକା ସିମ୍ ସିମ୍ ରଖିକି, ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ ରଖିକି କମ୍ରେ ଆପଣ ଭାଜି ନେଇପାରିବେ। ତ ମୋ ଭିଡ଼ିଓ ଆପଣମାନଙ୍କୁ ଛୋଟ ଛୋଟ ଟିପ୍ସ ବି ମୁଁ ଆ ଭିତରେ ଦେଉଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାନ୍ତୁ। ଦେଖନ୍ତୁ, କେତେ ପିଓରଲି ପୁରା ହେଇଯାଉଛି, ଗୁଣ୍ଡ ହେଇଯାଉଛି। ତ ଏମିତି ପକାଇଲେ ବହୁତ ସୁନ୍ଦର ବାସ୍ନା ବି ଆସେ। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଆମର ଚଣା ମସଲା ୱିଥ୍ ଚାହା ପତି। ଏବେ ଦେଖନ୍ତୁ, ଆକୁ ଆପଣ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ମୋର ତ ରୁଟି ସହିତ ଖାଇବାର ଥିଲା, ସେଥିପାଇଁ ମୁଁ ଏମିତି ବନେଇ ନେଇଥିଲି। ଆପଣଙ୍କୁ କେମିତି ଦରକାର, ଆପଣ ସେଇ ଅନୁସାରେ ତା'ର ଟେକ୍ସଚର୍ ରଖିପାରିବେ। ରୁଟି ସହିତ ହିଁ ବିଶେଷ କରିକି ଚଣା ମସଲା ଭଲ ଲାଗେ। ଏବେ ଗରମ ଗରମ କାଢ଼ି ନେବା ଆଉ ରୁଟି ସହିତ ସର୍ଭ କରିବା ଚଣା ମସଲା ୱିଥ୍ ଚା ପତି। ତ ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଶ୍ରୀରାମ।